ଆଜିକା ପେପରରେ କାଲି ଯେଉଁ ଓପିଏସ୍ସି ଓଏଏସ୍ର ପ୍ରିଲିମ୍ସ ପରୀକ୍ଷା ହେଇଥିଲା, ତା ବିଷୟରେ ବାହାରିଛି ଯେ ଓଡ଼ିଆ କୋଶ୍ଚିନ୍ ଯେଉଁ ଆସିବାର ଥିଲା ଏ ବର୍ଷ, ସେସବୁ କ'ଣ ହେଇଛି ନା ଇଂଲିଶ କୋଶ୍ଚିନ୍ ଯାହା ବି ଆସିଥିଲା, ମାନେ ଓଏଏସ୍ର ଇଂଲିଶ ଭାଷାରେ ଯେଉଁ କୋଶ୍ଚିନ୍ ଆସିଥିଲା, ତାକୁ ହିଁ ଗୁଗଲ୍ ଟ୍ରାନ୍ସଲେଟ୍ କରି ଓଡ଼ିଆ ଭାଷାରେ କୋଶ୍ଚିନ୍ ପଡ଼ିଥିଲା। ଯେଉଁଟାକି ଆପଣମାନେ ନିଜେ ବି ଦେଖିଥିବେ, ଗୁଗୁଲରେ ଟ୍ରାନ୍ସଲେଟ୍ କଲେ ବହୁତ ଭୁଲ ଆସିଥାଏ ଓଡ଼ିଆରେ। ତ ଯେଉଁଥିପାଇଁ କି ଛାତ୍ରଛାତ୍ରୀ ବୁଝିପାରିନଥିଲେ କୋଶ୍ଚିନ୍କୁ। ମୁଁ ଏଇ ନ୍ୟୁଜ୍ଟା ଦେଖେଇବାର ଉଦ୍ଦେଶ୍ୟ ଏଇଆ, ମୋତେ ଓଏଏସ୍ ସାଙ୍ଗରେ ଲେନା ଦେନା ନାହିଁ। ମୁଁ କହିବା କଥା କି ଯେତେବେଳେ ଆପଣ ପେଡ଼ାଗୋଜି ପାଇଁ ଲାଙ୍ଗୁଏଜ୍ ଚୁଜ୍ କରୁଛନ୍ତି, ଆପଣ ଇଂଲିଶ ଚୁଜ୍ କରନ୍ତୁ, ନାଇଁ ତ ହିନ୍ଦୀ ପାଇଁ ବି ବହୁତ ଲୋକ ପଢ଼ଉଛନ୍ତି। ହିନ୍ଦୀ ଯଦି ବୁଝି ଆସେ, ହିନ୍ଦୀ ଚୁଜ୍ କରନ୍ତୁ। ଓଡ଼ିଆ ଚୁଜ୍ କଲେ କିଛି ଲାଭ ନେଇ। ସେ ଏମିତି ଶବ୍ଦ ଲେଖା ହେଇଥାଏ ସେ ଓଡ଼ିଆ ପେଡ଼ାଗୋଜିରେ, ଆପଣ ବୁଝିପାରିବେନି। ତେଣୁ ପେଡ଼ାଗୋଜି ହେଉଛି ଗୋଟେ ନମ୍ବର ଉଠେଇବାର ବିଷୟ। ଆଇଦର୍ ଆପଣ ଇଂଲିଶ ଚୁଜ୍ କରନ୍ତୁ, ନାଇଁ ତ ହିନ୍ଦୀ। ପେଡ଼ାଗୋଜି ପାଇଁ କେବେ ବି ଓଡ଼ିଆ ଚୁଜ୍ କରିବେ ନାହିଁ। ଆଉ ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ମୋତେ ଓଡ଼ିଆ ହିଁ ଆସେ ପେଡ଼ାଗୋଜିରେ ଭଲ, ଦେନ୍ ଆପଣ ଚୁଜ୍ କରନ୍ତୁ, ସେଥିରେ ମୋର କିଛି କହିବାର ନାହିଁ।